देखो केमती धान गुड़ा है स्त्री लोक को कुंभीर खाईदेला जाजपुर रे प्लेट है गेट पूरा लगे आम घरे। तो देखो शुभ सकाल आपको। तो आप केमती अच्छा आशा करुँच भलरे ही थे मुझे भलरे अच्छी। और एवं सका सका घर बाहर गुड़ा तो सब कम कर सारी देनी झाड़ू फाड़ू सब कर देनी। आज मेघुआ पाग कर। तो देखो आज पाग हूँ एमती खरा भी एजा ही देनी। देखो ये हूँ आम कमला गुड़ा एति बड़ हो कमला गचरे एति कमला फल हो मिली तार एपटे माने आम गुहार सफा करुच्ची खत गुड़ा पका ही नथिला तो पकाउची ना। तो घर गुड़ा पूरा खाई कर शोचंती आराम से। एटा गोटे देखु माने बाउंस कौन के बनाऊँ बाउंस खणी बनाऊँ खैणा माछ धरिया पूरा गुंथुंट सारी ना सका छुआ छुआ खेलवा स्टार्ट कर देती सर हम जोड़ा करता तो रोहित ने टांग करता तार तार ता गाई रे पड़ू। हाँ रे खतटा चिन्ह मार एबे मु जाउची गाधैया पई नदी जाउची गाधैया पई। अब एबे मु एपटे आपन को देखिबी माने लोक मान को बिल गुड़ा धान गछ माने धान गछ गुड़ा केमती बड़ हो गलानी बहुत बड़ बड़ हो गलानी। एटा गोटे एपटे देखु केमती बड़ हो जाए बहुत भल धान होइछि किंतु देखो केमती धान गुड़ा है पूरा बढ़िया है मस्त देखा जाउछि। केते भल होइछि धान गछ गुड़ा देखो पूरा मस्त है गुड़ा केते बड़ बड़ हो जाए। घास गुड़ा काटी देती पूरा सफा जना पड़े देखो ये हिड़ गुड़ा जो घास गुड़ा अच्छे से गुड़ा काटिदेले पूरा धान गचा मस्त देखा जाए। ये बिल प्रबल घास हो बाछी बाछी हालत खराब हो जमती घास हो पछपटे जितने सब देखुं एगुड़ा सब बिल गुड़ा ही अच्छी सब आड़े खाली बिल अच्छी मुझे बिल मझे मझे चलिकी आसिली आ बहुत समय चलना पर एवं पहुँची नदी पाखरे आम घर नदीटा 1 किलोमीटर के आराम से 1 किलोमीटर आराम से हो दूर अच्छी नदी एत कम पांडे माछ खाऊंती हैं बइंसी पकाउं दी जन 2 भाई केते उठेला ना उठे नहीं गुटे भी इने आसो ना पिताई माछ खाऊे ना
ଏବେ ମୁଁ ପହଞ୍ଚି ଗଲି ନଦୀ ପାଖରେ ପୁରା। ତ ଦେଖିପାରୁଥିବେ ନଦୀରେ ଏବେ ଏତିକି ପାଣି ଅଛି। ଆଉ ଏଇଠି ଏବେ ମୁଁ ଗାଧେଇବି। ଏଠି ପୁରା ଗାଧେଇବା ପାଇଁ ଜାଗା ଟିକେ ଠିକ୍ ଅଛି ଆଉ ଡ୍ରେସ୍ ଟା ସଫା କରିବା ପାଇଁ ମୁଁ ସେଥିପାଇଁ ଏଇ ପାଖରେ ହିଁ ଗାଧାଏ ଡେଲି। ଏବେ ମୁଁ ଏଇଠି ଗାଧେଇବି। ଆଉ ଆପଣମାନେ ଦେଖିଥିବେ ନ୍ୟୁଜରେ ଯେ ଗୋଟେ ସ୍ତ୍ରୀ ଲୋକକୁ କୁମ୍ଭୀର ଖାଇଦେଲା ଯାଜପୁରରେ। ତ ସିଏ ବି ସେମିତି ଯାଇଥିଲା ନଦୀ ଗାଧେଇବା ପାଇଁ। ଆଉ ସେ ନଦୀରେ ଗାଧେଇବା ବେଳେ ମାନେ ପଛପଟୁ ଆସିକି ତାକୁ ଖାଇ ଦେଇଥିଲା। ତ ଯଦି ଆପଣମାନେ ବି ଯାଉଛନ୍ତି ନଦୀ ଗାଧେଇବା ପାଇଁ ତ ଦେଖିବେ, ଟିକେ ଦେଖିକରି ଗାଧେଇବେ। ଆଉ ଏବେ ଯେଉଁ ପାଣି ବଢ଼ି ଆସୁଛି ନଦୀରେ, କୁମ୍ଭୀର ବି ଆସୁଛନ୍ତି ମାନେ ସେ ବଢ଼ିରେ, ତ ଦେଖିକି ଟିକେ ଗାଧେଇବେ। ଏବେ ମୁଁ ଗାଧେଇକି ପଳେଇ ଆସିନି ଘରକୁ। ଆଉ ଡ୍ରେସ୍ ଗୁଡ଼ା ତ ସବୁ ଏପଟେ ଶୁଖେଇ ଦେଇଛି। ଆଉ ଏବେ ତ ଟିକେ ମେଘୁଆ ପାଗ କରିଛି, କେଜାଣି ଆର ଓଳିରେ ବର୍ଷା ହେବ ନା କ'ଣ। ତ ବର୍ଷା ତ ଅଛି କହୁଥିଲେ, ତ ଦେଖିବା ବର୍ଷା ହେଉଛି ନା ଖରା ହେଉଛି। ଶୁଭ ସକାଳ ଆପଣଙ୍କୁ। ତ ଏବେ ସକାଳେ ମିଲି ତାର ଉଠିକି ବାହାର ଗୁଡ଼ା ପୁରା ଝାଡ଼ୁ କରିବାରେ ଲାଗିଛି। ଦେଖନ୍ତୁ ସଫା କରୁଛି। ଆଉ ଏବେ ତ ଟିକେ ମେଘୁଆ ପାଗ କରିଛି, ମାନେ ଖରା ତ ହେଇନି। ମା ଦେଖନ୍ତୁ ସେପଟେ ତାର କୁଟା ଗୁଡ଼ା ରୁଞ୍ଚିକି ନେଉଛି, ମାନେ ଆମର ସେପଟେ ଗାଈ ଗୁଡ଼ା ବନ୍ଧା ହେଇଛନ୍ତି, ତ ତାଙ୍କ ପାଇଁ ସେମାନଙ୍କୁ ଖାଇବା ପାଇଁ ଦିଆହେବ। ତାର ମିଲି ତ ଝାଡ଼ୁ କରୁଛି। ତ ଦେଖନ୍ତୁ ଆମ ଘରେ 3ଟା ବ୍ରସ୍ ଅଛି, କିନ୍ତୁ ଆମେ ତ 2 ଜଣ ବ୍ରସ୍ କରୁ। କେମିତି 3ଟା ବ୍ରସ୍ କେମିତି ହେଲା? ଏଇଟା ହେଉଛି ପୁରା ପୁରୁଣା ବ୍ରସ୍। ମିଲି ଯେବେଠୁ ଆସିଛି ଏଇ ବ୍ରସ୍ଟା ସେ ୟୁଜ୍ କରୁଥିଲା। ତାପରେ ଇଏ ଖରାପ ହେଇଗଲା ବେଳେ ୟାକୁ ଫିଙ୍ଗି ଦେଲା। ତାପରେ ଆଣିଲା ଏଇ ବ୍ରସ୍କୁ, ଏଇ ବ୍ରସ୍କୁ ଏବେ ୟୁଜ୍ କରୁଛି। ତ ଆଉ ଏଇଟା ହେଉଛି ମୋର ନା, ଏପଟେ ବସିଛି ଦେଖନ୍ତୁ। ତ ଦେଖନ୍ତୁ ଆମ ଘରେ ମାନେ ନୂଆ ଗେଟ୍ ଆମେ ଆଣିଛୁ। ଆଉ କେମିତି ହେଇଛି କମେଣ୍ଟରେ ଜଣେଇବେ ଆପଣମାନେ ଆମକୁ ନା। ବନା ହେଇଛି। ଆଉ ଏଇ ଗୋଟେ ଦେଖନ୍ତୁ ଡିଜାଇନ୍ ଗୁଡ଼ା କେମିତି କରିଛନ୍ତି। ତ ଦେଖନ୍ତୁ ଏବେ ଏଇ ସାଇଡ୍ ଗୁଡ଼ା ମାନେ ଖୋଳି ଦିଆହେଉଛି। ଏଗୁଡ଼ା ଏଇ ସାଇଡ୍ ଗୁଡ଼ା ମାନେ ଗେଟ୍ ଲଗା ହେବ, ତ ସେଇଥିପାଇଁ ଖୋଳି ଦିଆହେଉଛି। ଏଇ ସାଇଡ୍ ତ ଖୋଳା ହେଇନି, ଚିହ୍ନ କରାହେଇଛି ଖାଲି। ଦେଖିପାରୁଥିବେ ଏଇଗୁଡ଼ା ସବୁ ଲାଗିବ, ସେଇଗୁଡ଼ାରେ ଏଇଗୁଡ଼ା ଲାଗିବ ସବୁ, ଏଇଟା ଲାଗିବ। ଆଉ ଏପଟେ ଏଇ ତଳ ପଟେ ଦେଖୁଥିବେ ଏଇଟା ଗୋଟେ ଲାଗିବ। ନା ସ୍କୁଲ ବାହାରି ଯାଇଛି ନା, ଏଇନା ସ୍କୁଲ ଯାଉଛୁ। ବ୍ୟାଗ୍ ଗୋଟେ ଧରିକି ଯାଉଛି। ଆଉ ସେଠି ତାର ବହିଗା ଖାତା ପୁରେଇଛି ଆଉ ନା। କେତେ କ୍ଲାସ୍ ନା ତୋର? ପ୍ରଥମ କ୍ଲାସ୍। ବେବିର ପ୍ରଥମ କ୍ଲାସ୍। ଆଉ ଆମ ଦୀପା ହେଉଛି ସେ ଅଙ୍ଗନବାଡ଼ି ଯାଉଛି ନା। କୋଉ ସ୍କୁଲରେ ପଢୁଛୁ? ବଡ଼ ସ୍କୁଲ। ତୋର ସ୍କୁଲ ନାଁ ନାହିଁ ଜାଣିନା। ବେବି ଜାଣିନାହିଁ ଆଉ। ଏବେ ମୁଁ ଆସିଛି ଗାଧୋଇବା ପାଇଁ। ଆଉ ଏଇଗୁଡ଼ା ତ ସବୁ ଲୋକମାନଙ୍କର ବିଲ ଗୁଡ଼ାକରେ ଧାନ ପୁରା ମସ୍ତ ହେଇଛି, ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ କେମିତି ହେଇଛି ଧାନ ଗୁଡ଼ାକ। ବହୁତ ଭଲ ହେଇଛି କିନ୍ତୁ ଧାନ ଗୁଡ଼ାକ ସବୁଆଡ଼େ। ଆଉ ଏବେ ମୁଁ ଆସିଛି ଏଇ ପୋଖରୀରେ ଗାଧୋଇବା ପାଇଁ। ତ ଏବେ ମୁଁ ଗାଧୋଇ ଦିଏ। ଏବେ ମୁଁ ଗାଧୋଇକି ପୁରା ପଳେଇ ଆସିଛି। ଆଉ ଡ୍ରେସ୍ ଗୁଡ଼ା ସବୁ ଏପଟେ ଶୁଖେଇ ଦେଇଛି। ଆଉ ଆଜି ତ ପୁରା ମାନେ ଏବେଠୁ ମେଘୁଆ କରିବା ଷ୍ଟାର୍ଟ କଲାନି, ପୁରା ମେଘୁଆ ପାଗ କଲାନି। ଆଉ ଏପଟେ ଦେଖିପାରୁଥିବେ ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗେଟ୍ ପୁରା ଲଗେଇ ଦେଇଛୁ ଆମ ଘରେ। ତ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣମାନେ ମାନେ ଆମକୁ ଜଣେଇବେ। ମୋତେ ତ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଥିବ ଦେଖନ୍ତୁ କେମିତି ହେଇଛି। ପୁରା ଲଗେଇ ଦେଇଛୁ ଗେଟ୍ଟା, ଖାଲି ସାଇଡ଼୍ ଗୁଡ଼ା ସେ ଇଏ ଗୁଡ଼ା ଲଗା ହେଇନି, ସେ ଲଗେଇଦେବୁ ଏବେ। ଆଉ ଖାସ୍ କରି ଏ ଡିଜାଇନ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି
कमेंट करके जणाइबे टिके। आजिर ब्लॉग आपको केमती लगे कमेंट माध्यम मत जनइबे। मो चैनल जदि नुआ अच्छा चैनल को सब्सक्राइब करदेवे। तो देखा नेक्स्ट ब्लॉग रे। रोहुची बाय बाय।